भगवते वासुदेवाय। श्रीमद्भागवत सप्तम स्कंद प्रथमोध्याय। नमो इन्द्र सिंह चरण अनादि परम कारण लीला विहारे तनुधरी मर्त्य के पारे साध्य करी कृष्ण चरणे देचित बोलंती व्यासंकर सुत। एवे हो सुण नृपमणि हरिचरित सुधावाणी जन्म वासना कर्म फले प्राणी भ्रमन्ति सप्तम स्कंदे उपदेश कहिबा अध्याय पंचदश। कर्म वासना रूप धरे बेनी प्रकारे से संचरे शुभ अशुभ बेनी पदे प्रकाश करे हेतु भेदे महांत अपमान कोपे अशुभ जन्म लभे पापे पुणि महांत अनुग्रहे से कर्म शुभ फल बहे। शुण कहिबा प्रिय भावे जे जहीं जे मंत प्रस्तावे वैकुंठे हरिद्वारपाल जय विजय महाबल। सेवेनी भाई हरिद्वारे खटन्ति सेवा अनुसारे चतुष्णंक कोपफले जन्मिले असुरंक कूले ब्राह्मणे अपराध करी मर्त्ये जन्मिले देहधरी असुर अंशे अवतार हिरण्यकशिपुकुमार। से प्रह्लाद दैत्यदेहे नारद मुनि अनुग्रहे श्रीकृष्ण चरण कमले निश्चल भक्ति जोगबले जन्म वासना हेतु स्मरी कृष्ण भकति दृढ़ि धरी विष्णु भकत होइ जेबे भकति करे सेहु भावे ताहाको रखे भगवान न सहे भक्त अपमान। जय विजय बेनी भाई असुर अंशे जन्म होई हरिंकी अपराध कले तृतीय जन्मे निस्तरीले एणु पंडित प्राणी जेते महांत अनुग्रह अर्थे जत्न करंती निरंतरे आत्माकु आपणे उद्धरे जे भाव मुनि गण चिंती महांत लक्षण बोलंती। ए आदि अंत तोते कही सुनो परीक्ष मन देई द्वितीयु दरे देह बही जय विजय भेनी भाई विष्णु हिंसन निरंतरे करंती असुर विभारे ताहंक कूले प्रह्लाद
श्रीकृष्ण भक्त मध्ये बुध ईपिता पुत्र मध्यगते पूर्ववासना अनुमते महंत कोप अनुग्रह वासना भेद निश्चय वासना बले कर्मजात दश अध्याय चरित पंच प्रस्ताव शेषे जान धर्मर निर्णय लक्षण प्रथम अध्याय प्रस्ताव कहिबा पिता पुत्र भाव हिरण्यकशिपु कुमार कृष्ण भकत मध्यवर ब्राह्मण सापे बेनी भाई असुर से जात होई इंद्रर अर्थे भगवान असुर कले कनिधन तेणु कश्यप ऋषि नारी सिदिति मने कुप करे पुत्रंक मरण विश्वासे निर्घाते हृदय दश दिशे इमंत शुक वाक्य शुणी पुछे पांडव चूड़ामणि राजा परीक्षित वाच भोमुनि शुण मो वचन जे हरि सर्व घटे सम प्रिय सुहृद प्राणीकर विशेष शरण सोदर से किंपा इंद्र पक्ष धरे निर्दय असुर संहारे जे हरि सर्व जीव गति से किंपा चरे अनीति अशेष जंतु हृदय थाई अंतरे सर्व से देखई आत्मार निस्तारण करे से किंपा भेद बुद्धि धरे देव सुर तार देही सम भी सम तार काहीं स्वभावे निर्गुण शरीर जे निरंजन निर्विकार इनु गोविंद गुणकर्मी संशये मोर चित्त भ्रमे पुछई चरणी तुम्हर मनु संशय दूर कर श्री शुकवाच भोकृप भनरूप साधु तोर वाणी तुझे पचारु परिमाणी अद्भुत कृष्णर महिमा के जानि पारे गुण सीमा ए ग्रंथ भागवत शुण कृष्णर भक्ति लक्षण परम पुण्य एहु वाणी जे शुणे जेवा मुखे भणी नारद आदि मुनि गणे जहा गावंती अनुक्षणे व्यास चरणे सेवि मुहि कहिबि मु जाहा जानई से हरि स्वभावे निर्गुण अजन्मा अव्यक्त कारण स्वभावे प्रकृति रूपर ब्रह्मा शंकरे अगोचर से माया गुण आश्रय करी बध्यवधिक रूप धरी जे सत्व रज तम गुण प्रकृति एहांक कारण आत्मार गुण ए नुहंती प्रकृति रूपे प्रकाशंती उदय अस्त एका बेले नुहंती गुण काल बले सृष्टि पालन करे हरि सत्वगुण को आश्रय करे देवता ऋषि रूप होई स्वधर्मे सृष्टि से पाळई रजोगुण को आश्रय करी असुर मानंकु विस्तारी
ଯକ୍ଷ ରାକ୍ଷସ ତମ ଗୁଣୀ ସୃଜୟୀ କାଳର ପ୍ରମାଣୀ ଜ୍ୟୋତିଷ ରୂପେ ପ୍ରକାଶଇ ବିଚାରେ କାହିଁ ନ ମିଶଇ କାଷ୍ଠ ସଂଯୋଗେ ଅଗ୍ନି ଜହ୍ନେ ଜଳ ଯେ ସନେ ପାତ୍ର ସ୍ଥାନେ ଆକାଶ ଜହ୍ନେ ଜଳ ଘଟେ ତେମନ୍ତ ରୂପେ ସେ ପ୍ରକଟେ ମାୟାରେ ନାନା ରୂପ ହୋଇ ସେ ମାୟା ତାକୁ ନ ଲାଗଇ ଏହା ବିଚାରି ମୁନି ଜନେ ଆତ୍ମାକୁ ଆତ୍ମା ଅନୁମାନେ ସଂଶୟ ନ କରନ୍ତି ମନେ ହରି ବିଷୟ କ୍ରୀଡ଼ା ସ୍ଥାନେ ସେ କାଳ ମାୟା ଯୋଗ ଜୁତେ ପୁରସର୍ଜୟୀ ଏ ଜଗତେ ରଜଗୁଣରେ ସୃଷ୍ଟି କରେ କାରଣ ବ୍ରହ୍ମ ରୂପ ଧରେ ଦେବାଧିଦେବ ଦେହ ମଧ୍ୟେ ବସଇ ସତ୍ତ୍ୱ ଅନୁବାଦେ ରମିବା ଅର୍ଥେ ଭାବଗ୍ରାହୀ ଅଶେଷ ଜନ୍ମ ଅଶେଷ ଜନ୍ତୁ ହୃଦେ ଥାଇ କ୍ରୀଡ଼ାର ଅନ୍ତେ ସେ ଆପଣେ ସୃଷ୍ଟି ସଂଘରେ ତମ ଗୁଣେ ସେ ସୃଷ୍ଟି ଆଦ୍ୟ କାଳେ ହରି ଜୀବ ପ୍ରକୃତି ରୂପ ଧରେ ପ୍ରଧାନ ପୁରୁଷ ଏବେନି ନିମିତ୍ତ ମାତ୍ର ସଙ୍ଗେ ହେନି ତାଙ୍କ ଆଶ୍ରୟ ସଙ୍ଗ ମିଳେ ଜଗତ ହିଆଇଲା କାଳେ କାଳ ଚଳନ୍ତେ ଆଜ୍ଞା ଘେନି ପ୍ରଧାନ ପୁରୁଷ ଏବେନି ଉଭୟ ମତେ ନାନା ଗୁଣେ ହୋଇଲେ ସୃଷ୍ଟିର କାରଣେ ସେ ହରି କାଳ ରୂପ ଧରେ ସାତ୍ତ୍ୱିକେ ଦେବଙ୍କୁ ଧରେ ଦେବଙ୍କ ପ୍ରିୟ କର୍ମ କରେ ଅସୁର ବଳକୁ ସଂହାରେ ଏଣୁ ସେ ପ୍ରଭୁ ଭଗବାନ ବହଇ ସୁର ପ୍ରିୟ ନାମ ରଜତାମସ ଗୁଣ ଯେତେ ତାକୁ ସଂହାରେ ଅବିରତେ ଏବେ ହୋ ଶୁଣ ନରନାଥ ହରିଚରିତ ଭାଗବତ ତାହାଙ୍କ ମହିମା ବିଶେଷେ ଶୁଣ କହିବା ଇତିହାସେ ରାଜସୀ ଯଜ୍ଞ ସଭା ଅନ୍ତେ ଧର୍ମନନ୍ଦନର ଅଗ୍ରତେ ନାରଦ ମୁନି ଯାହା କହି ସେ ସଭା ମଧ୍ୟେ ପାଞ୍ଚ ଭାଇ ଦେବକୀ ନନ୍ଦ ନର ତୁଳେ ଧର୍ମନନ୍ଦନ ପଚାରିଲେ ସେ ସଭା ମଧ୍ୟେ ଧର୍ମବଳା ନୟନେ ଅଦ୍ଭୁତ ଦେଖିଲା ଶିଶୁପାଳର ପଞ୍ଚପ୍ରାଣ ଗୋବିନ୍ଦେ ପଶିଲା ତକ୍ଷଣ ସଭାଜନଙ୍କ ଦୃଷ୍ଟି ଆଗେ ବିଜୁଳି ଜହ୍ନେ ନୀଳ ମେଘେ ଯୁଧିଷ୍ଠିର ବାଚ ଭୋମୁନି ଅଦ୍ଭୁତ ଏ କଥା ଦେଖି ମୋ ମନେ ଗୁରୁ ଚିନ୍ତା ଅଷ୍ଟାଙ୍ଗ ଯୋଗେ ମୁନିଗଣ ଚିନ୍ତନ୍ତି ଯେ ହରିଚରଣ ଏକାନ୍ତ ଭକ୍ତି ଯୋଗେ ଚିନ୍ତି ଯା ରୂପ କେହି ନ ଦେଖନ୍ତି ଦେବମାନବେ ଅଗୋଚର ଯେ ବ୍ରହ୍ମ ନିତ୍ୟ ନିରାକାର ଏ ତମ ଘୋଷର କୁମର ସ୍ୱଭାବେ ଦୁଷ୍ଟ ଦୁରାଚାର କୃଷ୍ଣ ଅନେକ ନିନ୍ଦା କଲା ସେ କିମ୍ପା କୃଷ୍ଣଙ୍କୁ ପାଇଲା ଏ ସଭାଜନ ସଙ୍ଗେ ମୁଁ ହିଁ ତୁମ୍ଭ ସମ୍ମୁଖେ ପଚାରଇ କହ ହେ କେବଳ କାରଣେ ଶୁଣନ୍ତୁ ସକଳେ ଶ୍ରବଣେ ବିଷ୍ଣୁଙ୍କୁ ବିଷ୍ଣୁ ଜନ ମେଳେ ଯେବା ନିନ୍ଦନ୍ତି ଜ୍ଞାନ ଭୋଳେ ସେ ପ୍ରାଣୀ ନର କେ ପଡ଼ନ୍ତି ମହିମହିନ୍ତେ ମନ୍ତ କହନ୍ତି ମହାନ୍ତେ ମନ୍ତ କହନ୍ତି ଏଦମ ଘୋଷ ସୁତବାଣୀ ସଭାରେ ଦନ୍ତ ବକ୍ର ପୁଣି ସେ ହୁ ଅନେକ ନିନ୍ଦା କଲା ସେ କିମ୍ପା କୃଷ୍ଣଙ୍କୁ ପାଇଲା ଏବେ ନିଜନେ ନିନ୍ଦା କଲେ ସଭାର ମଧ୍ୟେ ଏକ ହେଲେ କୃଷ୍ଣ ନହିଲା କିମ୍ପା ତୁଣ୍ଡେ କିମ୍ପା ନ ଗଲେ ଜମ କୁଣ୍ଡେ କେବଣ ହେତୁ ବେନିବିରେ ପଶିଲେ କୃଷ୍ଣର ଶରୀରେ
ଇଣି ଭ୍ରମୟି ମୋର ମନ ବନି ଯେ ଶନି ଭୂତାସନ କାରଣ କହ ମୁନି ମତେ ଶୁଣିଲେ ଜୀବ ପରତେ। ଶ୍ରୀ ଶୁକବାଚ ଇମନ୍ତେ ଧର୍ମ ସୁତବାଣୀ ଆନନ୍ଦେ ଶୁଣି ବ୍ରହ୍ମମୁନି କହିଲେ ରାଜାର ଅଗ୍ରତେ ସକଳେ ଶୁଣନ୍ତି ଯେ ମନ୍ତେ। ନାରଦ ବାଚ ଏଜେତେ ନିନ୍ଦା ସ୍ତୁତି ଅର୍ଥେ ମନୁଷ୍ୟ ଶରୀର ଜଗତେ ପ୍ରକୃତି ପୁରୁଷ ସଂଯୋଗେ କଳ୍ପିତ ଅବିବେକ ଭାବେ କହ ବହି ହିଂସା ଅଭିମାନ ଦଣ୍ଡ ପାରୁଷ୍ୟ ସାବଧାନ ମୁହି ମୋହର ବୋଲି ଜାଣେ ଯାବତ ବସ ତିନି ଗୁଣେ ଶରୀର ସ୍ୱଭାବ ଏମନ୍ତେ ସଂସାର ମଧ୍ୟେ ଛନ୍ତି ଯେତେ ଆତ୍ମାଭିମାନେ ଦେହ ବହି ତାବଧେ ପ୍ରାଣୀ ବଧ ହୋଇ ଏଘେନି କୈବଲ୍ୟର ସ୍ଥାନେ ନ ଘଟେ ଅର୍ଥ ଅଭିମାନେ ହରି ବିଷୟେ କରି ଯେତେ କୈବଲ୍ୟ ଲଭେ ପ୍ରାଣୀ ଅନ୍ତେ କିଏ ଭଜେ ରିପୁ ଅନୁବନ୍ଧେ କିଏ ଅବା ମିତ୍ର ଭାବେ ସଧେ କିଏ ଅବା ଭଜେ ତାକୁ ଡରେ କିଏ ଅବା ପ୍ରିୟ ଭାବ କରେ କିଏ କାମ ଭାବେ ଅନୁସରେ କିଏ ଅବା ସ୍ନେହେ ଚିନ୍ତା କରେ ଏ ସର୍ବଜନେ ଅନ୍ତକାଳେ ପଶନ୍ତି ଚରଣ କମଳେ ନିତ୍ୟ ବୈରି ଭାବେ ଚିନ୍ତି ହରିଙ୍କି ଯେମନ୍ତେ ଲଭନ୍ତି ନିଶ୍ଚଳ ଚିତ୍ତେ ନିତ୍ୟ ଧ୍ୟାୟୀ ଯୋଗାଏ ଲଭିବେ ତା କାହିଁ ଏ ଭାବ ନିଶ୍ଚେ ମୋର ମନେ ଏବେ ହ ଶୁଣ ସାବଧାନେ ଭ୍ରମର ଯେତେ କୀଟ ମାରେ ନେଇ ସ୍ଥାପଇ ନିଜ ଘରେ ସେ କୀଟ ପ୍ରାଣ ଯିବା କାଳେ ସଭୟେ ଦେଖି ଥାଇ ଡୋଳେ ସ୍ୱଭାବେ ଭୟ ଯୋଗେ ମରେ ତାର ସ୍ୱରୂପ ଅନ୍ତି ଧରେ ଏମନ୍ତେ କୃଷ୍ଣର ବିଷୟ ସେ ମାୟା ମନୁଷ୍ୟର ଦେହେ ବୈରି ପଣେ ତାକୁ ଚିନ୍ତି ନିର୍ମଳ ହୃଦୟ ପସନ୍ତି ଏଘେନି କାମ କ୍ରୋଧ ଭୟେ ଯିବା ଭଜନ୍ତି ମିତ୍ର ସ୍ନେହେ କୃଷ୍ଣ ବିଷୟେ ଚିତ୍ତ ଦେଇ ଅନେକ ଗଲେ ମୁଖ୍ୟ ହୋଇ ଗୋପନ ଗରେ ଗୋପନ ଗରେ ଗୋପୀ ଯେତେ କୃଷ୍ଣ ଭଜିଲେ କାମ ଚିତେ କଂସ ଯେ ନିତ୍ୟେ ଭୟ କଲା ଅନ୍ତେ ସେ ଗୋବିନ୍ଦେ ପଶିଲା କ୍ଷତ୍ରିୟ ଶିଶୁ ପାଳ ଆଦି ତରିଲେ ହୋଇଣ ବିବାଦୀ ସମ୍ବନ୍ଧେ ବୃଷ୍ଣି ବଂଶ ଯେତେ ତୁମ୍ଭେ ଯେ ଜ୍ଞାତି ସ୍ନେହ ମତେ ମୁହିଁ ତା ଚରଣ କମଳେ ଭକତି କରଇ ନିଶ୍ଚଳେ ପୂର୍ବେ ଯେ ବେଣ ସତ୍ୟ ଯୁଗେ ନିରତେ ନଭ ଯିଏ ଭାବେ ବ୍ରାହ୍ମଣ ସାପୁ ନାଶ ଗଲା ଅନ୍ତେ ସେ ନର କି ପଡ଼ିଲା ଏଣୁ ହରିଙ୍କି ନାନା ମତେ ଯେ ହଜି ପାରେ ଦୃଢ଼ ଚିତେ ନିର୍ଭୟେ ଗୋବିନ୍ଦେ ପଶନ୍ତି ଜନ୍ମ ମରଣୁ ନିସ୍ତରନ୍ତି ଜେଦମ ଘୋଷର କାମିନୀ ତୋହର ମାତାର ଭଗିନୀ ତାର ଉଦରୁ ବେନିବାଳ ଜେଦନ୍ତ ବକ୍ର ଶିଶୁପାଳ ପୂର୍ବେ ହରିଦ୍ୱାରେ ଥିଲେ ବ୍ରାହ୍ମଣେ ଅପରାଧ କଲେ ଏବେ ନି ଭାଇ ସହୋଦର
କୃଷ୍ଣ ସେବକ ମଧ୍ୟବର ମହାନ୍ତ ଅପରାଧ ଫଳେ ଜନ୍ମିଲେ ଅସୁରର କୂଳେ ଏ ଜନ୍ମେ ମନୁଷ୍ୟ ଶରୀରେ ଏବେ ମିଳିଲେ ହରିଦ୍ୱାରେ ନାରଦ ମୁଖ ଏ ଚରିତ ଶୁଣି ବୋଲନ୍ତି ଧର୍ମସୂତ ଯୁଧିଷ୍ଠିର ବାଚ ଯେ ହରି ନାମ ଉଚ୍ଚାରନ୍ତି ସେ ସର୍ବ ସଙ୍କଟ ଉତରନ୍ତି ଯେ ହରି ଦ୍ୱାର ପାଳ ଗଣେ ପାଶେ ଖଟନ୍ତି ଅନୁକ୍ଷଣେ ତାହାଙ୍କୁ କେବା ସାପ ଦେଲା ମୋତେ ତ ସନ୍ଦେହ ଲାଗିଲା ଯେ ବୈ କୁଣ୍ଠ ପୁରେ ଥାନ୍ତି ସେ ତ ସଂସାରେ ନ ପଡ଼ନ୍ତି ଦେହ ସମ୍ବନ୍ଧ ଜହି ନାହିଁ ସେ କିମ୍ପା ମୋତେ ଦେହ ପାଇ କିମ୍ପା ହୋଇଲେ ଦୁରାଚାର ଏଣୁ ସଞ୍ଚୟ ଚିତ୍ତେ ମୋର ଭୂମୁନି ନ ମୁଁ ତୋ ଚରଣ କହ ଏ କେବଳ କାରଣ ନାରଦ ବାଚ ଶୁଣ ରାଜନ ସାବଧାନେ ଯେ କଥା ବିଷ୍ଣୁର ଭୁବନେ ବ୍ରହ୍ମାଙ୍କ ପୁତ୍ରେ ବେଦବାଦୀ ସନକ ସନାତନବାଦୀ ସେ ଚାରି ଭାଇ ଏକ ଦିନେ ଭ୍ରମନ୍ତି ଏତି ନିଭୁବନି ପୁଣି ସେ ଅନ୍ତରୀକ୍ଷେ ଗଲେ ବିଷ୍ଣୁର ଭୁବନେ ମିଳିଲେ ପ୍ରବେଶ ହେଲେ ଦ୍ୱାର ଦେଶେ ବିଷ୍ଣୁର ଦର୍ଶନ ଲାଳସ ସେ ବିଷ୍ଣୁର ଦର୍ଶନ ଲାଳସେ ପଞ୍ଚଷଠ ବରଷ ପ୍ରାୟ ସର୍ବେ ଦିଶନ୍ତି ଏକ ଦେହେ ବାଳ ସ୍ୱଭାବେ ଦିଗମ୍ବର ସ୍ୱଭାବେ ବ୍ରହ୍ମାଙ୍କ କୁମର ସ୍ୱଭାବେ ବ୍ରହ୍ମାଙ୍କ କୁମର ମରିଚି ଆଦି ମୁନିଗଣେ ସେବନ୍ତି ତାହାଙ୍କ ଚରଣେ ତାଙ୍କୁ ବାଳକ ପ୍ରାୟ ଚାହିଁ ଜୟ ବିଜୟ ବେନି ଭାଇ ଉଲଗ୍ନ ଦେଖି ଦ୍ୱାର ପାଳେ ଦ୍ୱାର ନିରୋଧ କଲେ ବଳେ ମୁନିଙ୍କ ମନ ହରିପାଦେ ପଶି ନ ପାରିଲେ ପ୍ରମାଦେ ଦ୍ୱାରପାଳଙ୍କ ମୁଖ ଚାହିଁ କୋପେ ବୋଇଲେ ଚାରି ଭାଇ ତୁମ୍ଭେ ଯେ ଦୁଷ୍ଟ ବେନି ଭାଇ ଏପୁରେ ଥିବା ନ ଜଗାଇ ଏପୁର ବୈ କୁଣ୍ଠଧାମ ଏଥେ ନ ପଶେ ରଜତମ ଏଥେ ନ ଥାଅ ଭାଇ ବେନି ମର୍ତ୍ତେ ଜନ୍ମିବ ଦେହ ଘେନି ଅତି ପାପିଷ୍ଠ ତୁମ୍ଭ ଦେହ ଅସୁର କୂଳେ ଜନ୍ମ ହୁଅ ତକ୍ଷଣେ ବିପ୍ର ସାପ ପାଇ ଦ୍ୱାରୁ ଖସିଲେ ବେନି ଭାଇ ଉର୍ଦ୍ଧ୍ୱ ଚରଣ ଅଧୋମୁଖ ତକ୍ଷଣେ ଦେଖି ତାଙ୍କ ଦୁଃଖ ଦୟା ବସିଲା ତାଙ୍କ ଦେହି ସ୍ନେହେ ବୋଇଲେ ଚାରି ଭାଇ ଅସୁର ହୋଇ ବେନି ଜନ୍ମ ନିତ୍ୟ କରିବ ଦୁଷ୍ଟ କର୍ମ ତୃତୀୟ ଜନ୍ମେ ନର ହୋଇ ସାପୁ ତରିବ ବେନି ଭାଇ ବିଷ୍ଣୁଙ୍କୁ ଚିନ୍ତି ଅପରାଧ ପୁଣି ଲଭିବ ନିଜ ପଦ ପ୍ରଥମେ କଶ୍ୟ ପଙ୍କ ଘରେ ଜନ୍ମିଲେ ଦିତି ରହୁଦରେ ଜନ୍ମିଲେ ହିରଣ୍ୟକଶିପୁ ହିରଣାକ୍ଷ ଯେ ମହାବପୁ ଦୈତ୍ୟ ଦାନବ ତାଙ୍କ ପାଦେ ଖଟନ୍ତି ନିତେ ଅପ୍ରମାଦେ ହିରଣ୍ୟାକ୍ଷର ଗର୍ବ ଭରେ ମହି କମ୍ପଇ ଥର ହରେ ସେ କଷ୍ଟ ହରି ନ ସହିଲେ ଶୁକର ରୂପକୁ ଧଇଲେ ଧରଣୀ ଉଦ୍ଧାରଣ ପାଇଁ ବରୁଣ ପୁରେ ହେଲେ ଯାଇ ସେ ଦୁଷ୍ଟ ହିରଣ୍ୟାକ୍ଷ ବୀର ଅସୀମ ବଳ ଅଟେ ଯାର ବରାହ ରୂପ ଦେଖି କୋପେ ମିଳିଲା ଗୋବିନ୍ଦ ସମୀପେ ଅନେକ ଗଦା ଯୁଦ୍ଧ କଲା ଶବଦେ ବ୍ରହ୍ମାଣ୍ଡ କମ୍ପିଲା ବିଷ୍ଣୁର ଗଦା ଘାତ ବଳେ ପ୍ରାଣ ଛାଡ଼ିଲା ରସା ତଳେ ବିଷ୍ଣୁ ନୃସିଂହ ରୂପ ଧରି ହିରଣ୍ୟକଶିପୁ ବିଦାରି ହିରଣ୍ୟକଶିପୁର ସୁତ ପ୍ରହ୍ଲାଦ ଗୋବିନ୍ଦ ଭକତ ତାକୁ ଅନେକ ଦୁଃଖ ଦେଇ କୃଷ୍ଣ ଭଜନ ନ ସହି ସେ ପୁଣି ବିଷ୍ଣୁ ଭକ୍ତି ବଳେ ଅଜୟ ଏ ମହି ମଣ୍ଡଳେ ତାକୁ ଅନେକ ଦୁଃଖ ଦେଲା କେବେ ହେ ମାରି ନ ପାରିଲା ଲୀଳାଏ ହରି ତାକୁ ମାରି ପୁଣି ଜନ୍ମିଲେ ଦେହ ଧରି ପୁଣି ରାକ୍ଷସୀ କୋଳେ ଯାଇ
ବିଶ୍ରବା ଗୃହେ ବେନି ଭାଇ କେଶିନୀ ଗର୍ଭେ ହୋଇ ଜନ୍ମ ଅନେକ କଲେ ମନ୍ଦ କର୍ମ ରାବଣ କୁମ୍ଭ କର୍ଣ୍ଣ ରୂପେ ତୈଲକ୍ୟ ବଶ କଲେ ଦର୍ପେ ତାହାଙ୍କୁ ରାମ ରୂପେ ମାରି ରାକ୍ଷସ ଜନ୍ମରୁ ଧରି ଶ୍ରୀରାମ ଚରି ତତୁ ସୁଖେ ଶୁଣିବୁ ମାର କଣ୍ଡ ମୁଖେ ପୁଣି ସେ ମହି ତଳେ ଜାତ ତୁମାତା ଭଗି ନିରସୁତ ଏବେ ତ ଯଜ୍ଞ ସଭା ମଧ୍ୟ କୃଷ୍ଣଙ୍କୁ ନିନ୍ଦି ଅପରାଧେ ଗୋବିନ୍ଦ ଚକ୍ରେ ଛେଦ ହୋଇ ମୋକ୍ଷ ଲଭିଲେ ବେନି ଭାଇ ବୈରାନୁ ବନ୍ଧେ କରି ଧ୍ୟାନ ତେଣେ ପାଇଲେ ଦିବ୍ୟ ଜ୍ଞାନ ପୁଣି ମିଳିଲେ ନିଜ ପୁରେ ବିଷ୍ଣୁର ବୈକୁଣ୍ଠ ଦୁଆରେ ଏମନ୍ତେ ଶୁଣି ଧର୍ମସୁତ ମୁନି ଚରଣେ ଦେଇ ହସ୍ତ ଭାବେ ପୁଲକ ତାର ଦେହି ବୋଲେ ନାରଦ ମୁଖ ଚାହିଁ ଯୁଧିଷ୍ଠିର ବାଚ ହିରଣ୍ୟକଶି ପୁରସୁତ ସେ ଯେବେ ଗୋବିନ୍ଦ ଭକତ ତାହାକୁ ପୁତ୍ର ସ୍ନେହ ଛାଡ଼ି ନିଷ୍ଠୁର ପଥେ କିମ୍ପା ବଢ଼ି ହିରଣ୍ୟକଶି ପୁ କିମ୍ପାଇଁ ପୁତ୍ରକୁ ଦ୍ରୋହ ଆଚରଇ ଅସୁର ପୁତ୍ର ପ୍ରହ୍ଲାଦ କିମ୍ପା ଭଜିଲା କୃଷ୍ଣପାଦ ବୋଲଇ ଦାସ ଜଗନ୍ନାଥ ନାରଦ ଆଗେ କୁନ୍ତିସୁତ ଯେ ପ୍ରଶ୍ନ ସଭା ମଧ୍ୟ କଲା ଶ୍ରୀ ଭାଗବତ କୃଷ୍ଣ ଲୀଳା ସପ୍ତମ ସ୍କନ୍ଦେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ ଯେ ଭାବେ ପାର ଦୃଢ଼େ ଧର ପାରି କରିବେ ଚକ୍ରଧର ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟା ସହିତାୟଂ ସପ୍ତମ ସ୍କନ୍ଦେ ପ୍ରହ୍ଲାଦ ଚରିତାପକ୍ରମେ ପ୍ରଥମୋଧ୍ୟାୟଃ ସମାପ୍ତମ୍। ଓଂ ନମୋ ଭଗବତେ ବାସୁଦେବାୟ।